ତମେ ଜେଜେମାକୁ ବହୁତ ଭଲ ପାଅ ନା, ସେଇଥିପାଇଁ ତାକୁ ଡାର୍ଲିଂ, ସୁଇଟ୍ ବେବି ଏଗୁଡ଼ା ସବୁ ନାଁରେ ଡାକ ନା। ଆରେ ତୁ ମୋ ନାତିଆଟା ହବୁ, ତତେ ଆଉ କ'ଣ ଲୁଚେଇବି, ହେଲେ କାହାକୁ କିଛି କହିବୁନି ରେ, ବୁଝିଲୁ ଧନ। କଥା କ'ଣ କି ତୋ ଜେଜେମା ଛଡ଼ାରେ ଆଉ ଦୁଇଟା ଗାର୍ଲଫ୍ରେଣ୍ଡ ବି ଅଛନ୍ତି, ବୁଝିଲୁ। ବୁଢ଼ା ଭାଲୁ ଭଳିଆ ଦେହ ଆଉ ସିମ୍ପାଞ୍ଜି ଭଳିଆ ମୁହଁ, କହିଲା କ'ଣ ନା ଆଉ ଦୁଇଟା ଗାର୍ଲଫ୍ରେଣ୍ଡ ବି ଅଛନ୍ତି। ଆରେ ନଟ ଶୁଣେ, ତୋ ଜେଜେମାର ନାଁ ହେଲା କନକଲତା, ଆଉ ମୋର ଦୁଇଟା ଗାର୍ଲଫ୍ରେଣ୍ଡଙ୍କର ନାଁ ହେଲା ହେମଲତା ଆଉ ସୁକଲତା। ହେଲେ ବେଳେ ବେଳେ ତୋ ଜେଜେମା କନକଲତାକୁ ମୁଁ ଭୁଲରେ ହେମଲତା କହିଦିଏ, ଆଉ ସେଠି ସୁକଲତାକୁ ଭୁଲରେ କନକଲତା କହିଦିଏ। ଆଉ ଏଇ ଚକ୍କରରେ ମୋତେ ବହୁତ ଝାଡ଼ୁ ପାହାର ଖାଇବାକୁ ପଡ଼େ ରେ ବାପା। ତ ଏବେଠାରୁ ମୁଁ ଏଇ ଫର୍ମୁଲାଟା ଆପ୍ଲାଏ କରୁଛି, ଆଉ ସମସ୍ତଙ୍କୁ ତୋ ଜେଜେମା ଆଉ ମୋର ଦୁଇଟା ଗାର୍ଲଫ୍ରେଣ୍ଡ ତାଙ୍କୁ ବି ସୁଇଟ୍ ହାର୍ଟ, ଡାର୍ଲିଂ ଆଉ ବେବି ହିଁ ଡାକୁଛି। ଆଉ ସେବେଠାରୁ ମୁଁ ଝାଡ଼ୁ ପାହାରରୁ ବଞ୍ଚି ଯାଇଛି, ବୁଝିଲୁ ବାପା। ଜେଜେ ଜେଜେ ତମ ପାଦ ଧୂଳି ଟିକେ ଦେଲ, ନା ନା ତମ ପାଦ ଧୂଳି ଟିକେ ଦିଅ ଆଗେ, ମୁଁ ଟିକେ ମୁଣ୍ଡରେ ମାରିଦିଏ।